दही पखाळ को साग भजा कलरा चिप्स मैडम आलू बता है आलू चपुटा तोरणी पक भात चपुटी खाते हाय फ्रेंड्स गुड मॉर्निंग जय जगन्नाथ नमस्कार आपण मानक स्वराज ओडिया ब्लॉग को स्वागत जनाऊ देखिपे बाबन पूरा बाहर रेडी देख तो बाबन बाहर रेडी मुँह भी रेडी चलन जी हनुमान मंदिर हनुमान मंदिर जीवन हाय कहीदि हाय हाय कहीदि हाय कह हनुमान मंदिर जा हनुमान मंदिर जाइए मार्केट जा चल मो पु आज मो सहित मार्केट जी चल जा मार्केट देखिया पु कौन कर चल चल जा आगे हनुमान मंदिर जी चल जा हनुमान मंदिर क्या वो क्या पूजा सरीगला सिंदूर मुंड मारी सारे देखी पाते बाबन मुंड सिंदूर मारी सारे बाबन चल जा मार्केट जीवन ना बाबन हाँ बाबन मार्केट जीवन ना हाँ सुन याडू बन ना चल आम मार्केट जीव चल भावना कुआटे जाऊ चल आस ना तो मार्केट रे भावन चल आम मार्केटिंग सरला पाने पड़े चल आम क्या सरला हाँ ट्रेन देखुची कौन कौन है कौन मंदिर आसिक चूड़ा बिस्कुट ये खाऊ मो सहित बाबन खाऊ देख ये देख कम फ्रेंड्स आपण मैंने कौन कर जानी आपण मैंने खाऊ कहीं दीटा बाजिले मो गाधुआ खावा खाऊे बाबन देख भी खाऊ किए देख पाते माँ तक कही दौन बाबन पार्टी गोटे पापड़ पूरी दे बाबन खराबी पूरी छोट छोट तम कह कौन छुपन देख पारे आम कौन खाया देख पंपू खाइब पंपू खाइब भारी खुशी आ मैडम आम आज पखाला तो करना पखाला तो बंची बोली देख पारे पूरा दही पखा बोलते छुंक मरा है बोध जना ना दही पखाळ को साग भजा कलरा चिप्स
ସେଇଟା ମ୍ୟାଡ଼ାମ୍ କ'ଣ ବଡ଼ି ଆଉ ବାଦାମୀ ବଡ଼ି ବାଦାମ ମିଶିଛି ବଡ଼ି ବାଦାମ ମୋର ପସନ୍ଦ ବଡ଼ି ପଡ଼ିଛି ଏବେ ହେଲା ପାମ୍ପଡ଼ ଇଏ ହେଲା ଆମର ଆଳୁ ଭର୍ତ୍ତା ଆମ୍ବ ଲଙ୍କା ଲୁଣ ଦେଖିପାରୁଥିବେ ଏତିକି ଆଇଟମ୍ ମ୍ୟାଡ଼ାମ୍ କରିଛନ୍ତି ଆଜି ପଖାଳ ଭାତ ଥିବାରୁ ଆଜି ଯେତେ ଗୁରୁବାର ନାଇଁ ନାଇଁ ମ୍ୟାଡ଼ାମ୍ ବାବୁନ ନୁଣ କ'ଣ କହୁଛନ୍ତି ହଁ ପାମ୍ପଡ଼ ଖାଇବନି ପାମ୍ପଡ଼ କାହିଁ ପାମ୍ପଡ଼ କାହିଁ ହଁ ତମର ପଖାଳ ଖାଇବ ବାବୁନ ଏଇ ଏଇ ତଳୁ ପଡ଼ିଛି ଉଠି ଖାଉଛ ବୋଲି ସେଇଥିପାଇଁ ଦେହ ଖରାପ ହେଉଛି ବାବୁନ ଏ ଦେହ କେତେ ଜିଦି ଛାଡ଼ୁନାହାନ୍ତି ଏ ଭଗବାନ କ'ଣ କହିବ ହଁ ସେଇଠୁ ନେଇ ଚିନି ଲୁଣ ପାଣି ବେଟର ତମ ମା କହିଲା ଭଳିଆ ଯେମିତି ଚିନି ଲୁଣ ପାଣି ଚୋବଉଛି ପାଣି ତ ରଖିଛି ପାଟିରେ ଏ ମଶାଟେ ଓହୋ ପାବନ ମଶା ଦେଖିପାରେ ବାବନ ମଶା ମାରୁଛନ୍ତି ଖାଇଦିଅନ୍ତୁ ବାବନ ମତେ ମାରୁଛ ମଶା କାହିଁ ଏଠି ମଶା ନାହିଁ ଏଠି ମଶା ନାହିଁ ବାବନ ଚାଲନ୍ତୁ ବାବନ ତାଙ୍କ ମା ତାଙ୍କ ବାବନଙ୍କୁ ଖୋଇ ଦଉଛନ୍ତି ଦେଖିପାରୁଥିବେ ଏପଟେ ବାବନ ତାଙ୍କର ମାନେ ସିଏ ନିଜେ ତାଙ୍କ ମା ତାଙ୍କୁ ଭାତ ଖୋଇ ଦଉଛନ୍ତି ଆଉ ଇଏ ତାଙ୍କର ପାମ୍ପଡ଼ ଖାଉଛନ୍ତି ନେଇକି ନାଇଁ ହୁଁ ନାଇଁ ବାବନ ଆଉ ଆମେ ଚାଲନ୍ତୁ ଖାଇବା ଏପଟେ ଏପଟେ ଆମର ଖାଇବା ପାଇଁ ଅଛନ୍ତି ମ୍ୟାଡ଼ାମ୍ ତାଙ୍କୁ ଖୋଇସାରିଲା ପରେ ଖାଇବ ନହେଲେ ଆଉ ହେଇ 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 ଏଇ ଏମିତି କ'ଣ ଆକ୍ଟିଂ କରିଛି ହେଇ ଇଏ କି ଆକ୍ଟିଂ ତମର ବାବନ ଇଏ କି ଆକ୍ଟିଂ ହଁ ଗଳଉଛି ପାମ୍ପୁ ଦିଅ ପାମ୍ପୁ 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 ହେଇ ପାମ୍ପୁ ପାମ୍ପୁ ଏଇ ତ ପାମ୍ପୁ ଏଇ ତ ପାମ୍ପୁ ପାମ୍ପୁ ପା ହଉ ଠିକ୍ ଅଛି ଦେଖିପାରୁଥିବେ ତ ଆମର ମୁଁ ଦେଖେଇଦେବି ଏବେ ଚାଲନ୍ତୁ ପୁରା ଲେମ୍ବୁଟା ପଡ଼ିଛି କାଗଜ ଲେମ୍ବୁ ଏ ମ୍ୟାଡ଼ାମ ତମ ଘରେ କେତେ ଲେମ୍ବୁ ଆଣିଥିଲ କି ମୁଁ ତ ଫ୍ରିଜରେ ଗୋଟେ ଦେଖିନି କାଲି ତ ସଜେଇଥିଲା ଫେର ପଲିଥିନ ଥିଲା ଠିକ୍ ଅଛି ପୁରା ମାନେ ଆମ ଶାଶୁମା ଲେମ୍ବୁ ଦେଇଛନ୍ତି ଚିପୁଡ଼ି ଦେବା ଚାଲ ଲେମ୍ବୁ ଚିପୁଡ଼ା ହେଲା ଲୁଣ ପକେଇ ଦେଇଛନ୍ତି ମ୍ୟାଡ଼ାମ ଲୁଣ ପଡ଼ିଛି ଚାଲ ପୁରା ଗୋଳେଇ ଦେବା ଭାତ ଟିକେ ଟାଣ ଅଛି ମ୍ୟାଡ଼ାମ ହଁ ଟାଣ ଅଛି ଭାତ ଏଇଭଳିଆ ପଖାଳ ଭାତ ଆଜି ତ ଖରା ନାହିଁ ଟିକେ ପାଗ କାମୁଡ଼ିଛି କିନ୍ତୁ ଗରମ କିନ୍ତୁ ଗରମ ଟିକେ ଲାଗୁଛି ଆଉ ସେଦିନ ମୁଁ ଆମ୍ବ ଆଣିଥିଲି ଆମ୍ବ ମ୍ୟାଡ଼ାମ ସଢ଼ିଯାଇଛି କେମିତି ଲାଗୁଛି ଆମ୍ବ ମିଠା ଲାଗୁଥିବ ବୋଧେ ଭାବନ ବହୁତ ମିଠା ଅଛି ମ୍ୟାଡ଼ାମ ସତରେ ଲଙ୍କା ଗୋଟେ ଭାଙ୍ଗି ପକେଇଦେଲେ ମସ୍ତ ଲାଗେ ମ୍ୟାଡ଼ାମ ଭାରି ଲାଲ ଲଙ୍କା କେତେ ଦୂର ଆମର ଆମର ଔକାତ ନାହିଁ ଖାଇବା ପାଇଁ ଆଉ ସେଦିନ ଲଙ୍କା ଆଣିଥିଲି ତମେ କହିଲ କଣ ଛଣା ଲଙ୍କା ଭାରି ରାଗ ଯାଏ ଏତେ ଦିନ ପରେ ରାଗ ଲଙ୍କା ମିଳିଛି ଗୋଟେ ବାସୁଛି ନା ଲଙ୍କା ଚାଲନ୍ତୁ ମ୍ୟାଡ଼ାମ ଏଥର କରିଛନ୍ତି ଏତେ କଷ୍ଟରେ ଖାଇକି ତାଙ୍କୁ ଗୋଟେ ରିଭ୍ୟୁ ଦେଇଦେବା ପଖାଳ ଭାତ ଦାଦା ମ୍ୟାଡ଼ାମ ମାତ୍ର ବଡି ପକେଇ ଦେଇଛନ୍ତି ଆସ ଭଲ ଲାଗୁ ସବୁଠୁ ସାଙ୍ଗ ଭଳିଆ ବେଟର ଲାଗୁଛି ମତେ ଭଲ ଲାଗୁଛି ଚାଲନ୍ତୁ ଖାଇଦେବା ଚାଲନ୍ତୁ ଖାଇଦେବା ଚାଲନ୍ତୁ ଲେଟ୍ କରିବାନି ଜଲ୍ଦି ଜଲ୍ଦି ଖାଇଦେଇକି ଶୋଇବା ଦୁଇଟା ପର୍ଯ୍ୟନ୍ତ ଶୁଭା ହେଇନି ଆମର ଏଇ କାମ ସବୁ ଚାଲିଥିଲା ଭାଗୁଣ ତାଙ୍କ ଦେଖନ୍ତୁ ତାଙ୍କ ମାଆଙ୍କ କଥା ଟୋଟାଲ ଶୁଣୁନାହାନ୍ତି ଶୋଇଥିଲେ ଉଠିଲେ ଏବେ ପାମ୍ପଡ଼ ପାମ୍ପଡ଼ ବାମର ପାମ୍ପଡ଼ ଏତେ ପାମ୍ପଡ଼ ନିଅ ପାମ୍ପି ପାମ୍ପି ବନେଇଛ କେମିତି ଲାଗୁ ତମକୁ କେଉଁଟା ଭଲ ଲାଗୁଛି ମ୍ୟାଡ଼ାମ
କୋଉଟା ତ ଗୋଟେ ଭଲ ଲାଗୁଥିଲା ଏତେ ଆଇଟମ ଭିତରୁ ସାଙ୍ଗ ମଜା ବେଟର ଲାଗୁଛି ତମକୁ ତ ଭତ୍ତା ଟିକେ କାଠୁଆ ମାନେ ଭଲ ମତେ ଟିକେ ତୋରାଣି ଦେଇ ଖାଇବା ପାଇଁ ଭଲ ଲାଗେ ମୁଁ ଖାଇ ପଛରେ ସେମିତି ଭତ୍ତାରେ ପଖାଳ ହାତ ଚକୁଟି ପକେଇ ଖାଆନ୍ତି ଯେମିତି ଦିନସାରା ଯାଇନି ନା ତଳକୁ ଆଜି ଲାଷ୍ଟକୁ ଆମର ଏ ଆଳୁ ଭତ୍ତାରେ ସେ ପାଣି ଦେଇକି ଭାତ ଚିପୁଡ଼ି ପକେଇ ଖାଇମା ଆଉ ସେଇଟା ଦେଖିବା ଖାଇବା କୋଉମାନେ ଏମିତି ଆଳୁ ଭତ୍ତାରେ ଟିକେ ତୋରାଣି ଦିଅ ମ୍ୟାଡ଼ାମ ଆଗେ ଟିକେ ତୋରାଣି ପକେଇକି ଚକୁଡ଼ିକି ଭାତ ଦି ଘଣ୍ଟା ଦିଅ ଚିପୁଡ଼ିକି ଦିଅ ନାଇଁ ଆମର ସେମିତି ଯେମିତି ଆମେ ସେମିତି ଖାଇମୁ ନାଇଁ ନାଇଁ ଚିପୁଡ଼ି ଦିଅ ଥାଉ ସେତିକି ଥାଉ ଏମିତି କୋଉମାନେ ଖାଇଛନ୍ତି ଭଲ ଲାଗେ ମତେ କିନ୍ତୁ ଏମିତି ଭଲ ଲାଗେ ଆଳୁ ଭତ୍ତାରେ ଆଳୁ ଯୋଉ ଚକୁଡ଼ା ହେଇଥିବ ଖାଇପାରିବିନି ମ୍ୟାଡ଼ାମ ନୋକସାନ ହବ ତମେ ଖାଇବ କହୁନା ଭାତ ତମର ବହୁତ ହେଇଯାଉଛି ଯଦି ବହୁତ କାଇଁ ଆଣିଥିଲ ଦେଖିବା ତ ଏମିତି କୋଉମାନେ ଖାଇଛନ୍ତି ପଖାଳ ଭାତରେ ଯୋଉ ଆଳୁ ଭତ୍ତା ହେଇଥିବ ଆଳୁ ଚକୁଟା ହେଇଥିବ ତାର ତୋରାଣି ପକେଇକି ଭାତ ଚକୁଟି ଖାଆନ୍ତି ତମେ କେବେ ଖାଇଛ ଲାଷ୍ଟକୁ ଏମିତି ଖାଇବ ସେ ଯୋଉ ମଜା ଇଏ ଶାଗ ଭଜା ଅଛି ଏପଟେ ଇଏ ସବୁ ଆଇଟମ ଅଛି ଆଉ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି ରାଗ ଲଙ୍କା ଚୋବିମ ତାଠୁ ଶାଗ ଭଜା ମନ କିଣିନି ଗଲେ ଓଡ଼ିଆ ବାଲା ମୋର ଏଇଭଳିଆ ଖାଇବା ନାଇଁ ମଠ ଆମର ଅଛି ସବୁ ମଠ ବହୁତ ଦିନ କରିଦିଅ ସେଠି ଯୋଉ ନନା ଖରାବେଳେ ଘଣ୍ଟ ପିଟିକି ଡାକନ୍ତି ଯୋଉ ଠାକୁର ପ୍ରସାଦ ଦିଅନ୍ତି ନା ହାଇ ଫ୍ରେଣ୍ଡସ୍, ଦେଖିବା ଟିକେଟା ସନ୍ଧ୍ୟା 7:15 ହେଲାଣି। ମୁଁ ଯାଇକି ହନୁମାନ ମନ୍ଦିରରୁ ଆସିଲିଣି। ଡାଡି ଆଜି ଗାଁରୁ ଆସିଛନ୍ତି, ଆଉ ଦିନ 2ଟା ଟ୍ରେନ୍ ଆସିଛନ୍ତି। ଆଜି ଆସି 8ଟାରେ ପହଞ୍ଚିବେ, 8:30ରେ ପହଞ୍ଚିବେ। ଚାଲନ୍ତୁ ଡାଡି ଯଦି ଆସିବେ, ଆମେ ତ ଦିନରେ ପଖାଳ ଖାଇଦେଇଥିଲୁ, ଡାଡି ଯେତେବେଳେ ଆସିବ ଚାଲନ୍ତୁ ଭାତ ଆଉ ପୋଟଳ ଆଳୁ ରସା କରିବା। ପୋଟଳ ନେଇକି ଆସି ମ୍ୟାଡ଼ାମ ପୋଟଳ ଆଳୁ ରସା କରିବେ କି ଆଉ କ'ଣ ପୋଟଳ ଆଳୁ କରିବେ ପଚାରିବା। ମ୍ୟାଡ଼ାମ ପୋଟଳ ରସା କରିବ ନା କଣ କରିବେ? ମ୍ୟାଡ଼ାମ ତରକାରୀ କରିବା ମାନେ ମୁଁ ଭାବୁଥିଲି ଡାଲିରେ ପୋଟଳ ରସା କରିଥାନ୍ତେ। ନା ଡାଲି କରିକି ପୋଟଳ ରସା କଣ କୁହନ୍ତୁ କଣ କରିବେ? ଡାଲି ରାଗି ଭଲ ପାଆନ୍ତିନି। କାକୁଡି ସାଲାଡ କରିଦେଲେ ଖୁସି। କାକୁଡି ଅଛି କି? ଟମାଟୋ ଖାଲି ପକେଇ କରିଦେବେ ସାଲାଡ। ଆରେ କାକୁଡି ମାର୍କେଟ ମିଳୁଥିଲା ଯେ କଣ ହେଲା ଇଚ୍ଛା ଆଣିଲିନି ମୁଁ, ବୁଝିଲ ଠିକ ଅଛି। ଚାଲ କଣ କରିବା, ପୋଟଳ ଆଳୁ ରସା କରିବା ନା କଷା କରିବା? ମୋ ଇଚ୍ଛା କଣ ମାନେ, ମୁଁ ସବୁ କାଟିକୁଟି ଯୋଗେଇଦେବି ତମକୁ, ତମେ କରିବି। ଠିକ ଅଛି ଚାଲନ୍ତୁ, ମୁଁ ଯଦି କରିବି ମୋର ପୋଟଳ ରସା କରିଦେବି। ଠିକ
ଟିକେ ଝୋଳ କମ୍ ଦେଇ କରିଦେବା ଚାଲନ୍ତୁ କରିବା। ଆରେ ପୋଟଳ ଏଦିନ କିଣିକି ଆଣିଛି, ପୋଟଳ କେଜି ମ୍ୟାଡମ୍ 60 ଟଙ୍କା। ହଁ ସେନ ମୁଁ ଅଧ କିଲେ ଆଣିଥିଲି 36 ଟଙ୍କା। ହଁ କିଲେ ଭଳିଆ ଦେଖାଉଥିଲେ କି? ଅଧ କିଲେ ନୁହଁ, 20 ଟଙ୍କା। 30 ଟଙ୍କା କେତେ ଟଙ୍କା କଣ ଆଣିଛି ଜାଣିପାରୁନି। ଠିକ ଅଛି, ଆଉ ଆଜି 60 ଟଙ୍କା ହେଇଗଲା। ଭଗବାନ, 2 ଦିନରେ ପରିବା ମାର୍କେଟ କୁ ଆଜି ଯାଇକି 500 ଟଙ୍କା ଧରିକି 5 ଟଙ୍କା ବଳିଲାନି ଗାଡି ବାଲା ପଇସା ଦେବା ପାଇଁ ଫୋନ ପେ କରିକି ନେଇକି ଆସିନି। ରେଟ ମୁଣ୍ଡ ଖରାପ ରେଟ। ହଉ ଠିକ ଅଛି ମ୍ୟାଡାମ, ଭାବୁଛି ପିଆଜ ଟମାଟୋ ଆଳୁ ପୋଟଳ ଅଦା ରସୁଣ ଏତିକି ଷ୍ଟାର୍ଟ ହବ ସବୁ କଟାକଟି। ଚାଲନ୍ତୁ କଟାକଟି କରି ରେଡି କରିଦେବା। ହଁ ଠିକ ଅଛି, ଚାଲନ୍ତୁ ପରିବା। ଆଳୁ ଭଜା ସରିଗଲାଣି, ମୁଁ ପୋଟଳ ଭାଜୁଥିଲି, ମ୍ୟାଡାମ୍ କହିଲେ କଣ ଚାପା ଚାପି କରିବା ପାଇଁ, ମୁଁ କହିଲି ସେଗୁଡାକ ମୁଁ କିଛି ଜାଣିନି, ଆଉ ତମେ ତମର ଚାପ ଦେଖିବା ମ୍ୟାଡାମ୍ କେମିତି ଚାପ କଣ କହିଥିଲି ଯେ ନ ଚାପିବ ପୋଟଳ ତରକାରୀ ତରକାରୀ ଆଖି ମାରିବ। ସେଇଥିପାଇଁ ମୁଁ ଯେତେବେଳେ ପୋଟଳ ଭାଜିନି ମାସ ଫୁଟିଲା ଭଳିଆ ଫୁଟିଲା, ମୁଁ ଡରିକି ଘୋଡ଼େଇ ଦେଲି। ପାଣି ଅଛି, ମୁଁ ତ ସେଇଥିପାଇଁ କାଟିକି ରଖିଦେଲି, ପାଣିରେ ପକେଇଲିନି ମୁଁ, ବୁଝିପାରିଲ ଟାଣି ନେଇଯିବ ବୋଲି। ସେଇଥିପାଇଁ ମ୍ୟାଡ଼ାମ୍ କେମିତି ଚାପୁଛନ୍ତି, ମୁଁ ଏମିତି ଆପା ଶିଖିନି, ମୁଁ ଭାଜିଦିଏ ଡାଇରେକ୍ଟ ବାହାର କରିଦିଏ ଜାଣିଛ। ଗୋଟେ ମ୍ୟାଡ଼ାମ୍ ମୋତେ ଟିକେ ହେଲ୍ପ କରୁଛନ୍ତି ଚାପରେ, ତାପରେ ମ୍ୟାଡ଼ାମ୍ ମୋତେ ମସଲା ଯୋଗାଡ଼ କରିଦେବେ, ତାପରେ ତରକାରୀ ଷ୍ଟାର୍ଟ ହବ। ହେଇଗଲାନି ହେଇଗଲାନି, ଦେଖିବା ଯେ ଯାଆନ୍ତୁ ବାହାର କରିଦେବା ପାଣିଟା ମରିଯାଉ। ମ୍ୟାଡ଼ାମ୍ ସେପଟେ ମୋତେ ପୁରା ମସଲା ଯେତିକି ସବୁ ମସଲା କାଶ୍ମୀର ପାଉଡ଼ର ମୋତେ ଅଲଗା ଦେବେ ମ୍ୟାଡ଼ାମ୍, ବୁଝିପାରିଲ। ଠିକ ଅଛି, ଚାଲନ୍ତୁ ପୋଟଳ ହେଲା ପରେ ବାହାର ସାରିଲା ପରେ ପିଆଜ ପକେଇ ଡାଇରେକ୍ଟ ମସଲା କେମିତି କରା, ମସଲା ଚିକେନ୍ ମସଲା ଭଳିଆ ମ୍ୟାଡ଼ାମ୍ ହବ, ବୁଝିପାରିଲ। ହଉ ଠିକ ଅଛି, ପୋଟଳ ପକେଇ ଦେଇ ବସିବା, ଆଗେ ପୋଟଳ ପକେଇ ଦେବା ବସିବା, ମୁଁ ଭଲ ଲାଗେ। ପୋଟଳ ପକେଇବା, ପକେଇ ପକେଇ ଲାଷ୍ଟ ମାଗେ କଷିବା ପୋଟଳ, ଲାଷ୍ଟ ସବୁ ଆଳୁ ଦେଇକି ପାଣି ଦେବା, ଆଳୁ ଟିକେ କଷିବା, ତାପରେ ପାଣି ଦେବା। ଦେଖିବା ତ କଷା ହେଇଯାଇଥିଲାନି, ଚାଲନ୍ତୁ ପାଣି ଦେଇଦେବା, ପାଣି କେତେ ଟଙ୍କା ଦେଖିବା ଏତିକି ପାଣି ହବ କି ନାହିଁ, ଆଉ ଟିକେ ଦେବା, ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଚାଲନ୍ତୁ ଘୋଡ଼େଇ ଦେବା, ସିଝି ସାରିଲା ପରେ ତା ମ୍ୟାଡ଼ାମ୍କୁ କହିବି ଟିକେ ଧନିଆ ପତ୍ର ପକେଇବା, ଆଉ ଘୋଡ଼େଇ ଦେବା ଚାଲନ୍ତୁ। ତରକାରୀ ଦେଖୁଥିବେ କେମିତି ହେଇଛି ତରକାରୀ, ପୁରା ନାଲି ନାଲି କାଶ୍ମୀର ପାଉଡ଼ର ଗୋଟେ ମୁଁ ପକେଇ ଦେଇଛି। ଚାଲନ୍ତୁ ଡାଡ଼ି ତ ଆସିବେ, ସାନଟା ଆସିକି ପହଞ୍ଚିବେ ଡାଡ଼ି, ମୋର ଡ୍ୟୁଟି 10ଟାରେ ଅଛି। ହାଇ ଫ୍ରେଣ୍ଡସ୍, ଏବେ ତ ମୋର ନାଇଟ୍ ଡ୍ୟୁଟି ଚାଲିଛି, ରାତି 9ଟା ବାଜିଲାନି, ଡାଡ଼ି ଆସିକି 9:30ରେ ପହଞ୍ଚିବେ, ଆଉ ଡାଡ଼ିଙ୍କ ପାଇଁ ମୁଁ ପୋଟଳ ଆଳୁ ତରକାରୀ କରିଦେଇଛି ଅଲରେଡ଼ି। ମ୍ୟାଡ଼ାମ୍ ମୋତେ ଟିକେ ହେଲ୍ପ କଲେ ମସଲା ମସଲା ଏଥିରେ ତରକାରୀ କରିଦେଇଛି, ମୋର 10ଟାରେ ଡ୍ୟୁଟି, ମୁଁ ସେଥିପା�ଁ ଏବେ ଖାଇଦେବି, ଖାଇଦେଇ ରେଷ୍ଟ ନେବି, ଡାଡ଼ିଙ୍କୁ 9:30ରେ ଆସିକି ରୁମ୍ରେ ଛାଡ଼ିଦେଇକି ଡ୍ୟୁଟି ପଳେଇ ମୋର, ଆଉ ବାବନ ଯାଇଥିଲେ ତଳକୁ, ଦେଖନ୍ତୁ ଏବେ ଆସିଲେ ପୁରା ଖେଳି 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 ଏବେ ଆସିଲେ ବାବନ ତଳକୁ, ଆଉ ଫୁଟବଲ୍ ତଳେ ଖେଳୁଥିଲେ ଛୋଟ ଛୁଆ, ସିଏ ତାଙ୍କୁ ଦେଲେନି ଯେମିତି, ଇଏ କାନ୍ଦିଲେ, ତାଙ୍କୁ ମୁଁ ଉପରକୁ ନେଇ ଆସିଛି, ଉପରେ ନେଇ ଆସିଛି, ଟିଭି ଲଗେଇଦେଇ ଦେଖୁଛନ୍ତି ଅଛି, ଆଉ କ'ଣ କରିବେ। ଆଉ ସେ ଡେଲି ଆଜି ସନ୍ଧ୍ୟାବେଳେ ଯାଇଥାନ୍ତେ ମୋ ସହିତ ହନୁମାନ ମନ୍ଦିରକୁ, ଆଉ ସେ ତଳେ ଖେଳୁଥିଲେ ବୋଲି ଆଉ ମୁଁ ତାଙ୍କୁ ନେଲିନି, ପଳେଇନି, ଆସିଲା ବେଳକୁ ବାପା ତୁମେ ପଳେଇଛ ମୋତେ କାଇଁ ନେଇ ନା କହୁଛନ୍ତି, ନାଇଁ ବାବନ ଏ ବାବନ କଥା ଶୁଣୁନା ମାନୁନା, ଅମାନେ ମୋ କଥା ନ ମାନିଲେ ଚଳିବ, ମାଆଙ୍କ କଥା ମାମାଙ୍କ କଥା ଯେମିତି ମାନିବା ଦରକାର, ବାସ ହେଲେ ଆଉ କିଛି ନାହିଁ। ଆଉ ଆମେ ଗୋଟେ ଘରର ପୁଅ ଥିଲୁ, ଆମେ ଆମେକୁ ଏତେ ସେତେବେଳେ ମାନୁଥିଲୁ,
ଆମ କଥା ଭାବିକି ଆମ ପୁଅ କଥା କରିବା ପାଇଁ ପଡ଼ିବ, ଛାଡ଼। ଭଗବାନ ଦେଇଛନ୍ତି ଯେତେବେଳେ ତାକୁ ନାଇଁ ବାପନ, ଏ ବାପନ ସେ ଦେଖୁଛନ୍ତି, ବସ୍ ଦେଖୁଛନ୍ତି, କଥା ଶୁଣିବେନି। ଆଉ ଯେତେବେଳେ ଟିଭି ଦେଖିବା ମୁଡ଼ ନଥିବ ଆଉ ହାତ ଧରି ଟାଣିବ, ଚାଲ ଯିବା ବୁଲିବା ପାଇଁ, ଚାଲ ଯିବା ବୁଲିବା ପାଇଁ, ଏଇଗୁଡ଼ା ଗାଡ଼ିରେ ଆଗରେ ବସିଯାଉଛି, ପୁରା ଖାଇଯାଉଛି, ବସିଯାଉଛି, କହୁଛି ନା ମୋତେ ଗାଡ଼ିରେ ନେଇ ଚାଲ। ତଳକୁ ଓହ୍ଲେଇଲେ ମାନେ କହୁଛନ୍ତି ନା ଗାଡ଼ିରେ ଚଲା, ଗାଡ଼ି ଚଲା, ବୁଝିବେ ନା। ଠିକ୍ ଅଛି ଚାଲ, ମ୍ୟାଡ଼ାମ୍ କହୁଛି ଖାଇବା ପାଇଁ ବାଡ଼ିଦେବେ, ଖାଇଦେବା। ଖାଇଦେଇକି ରାତି ସାଢ଼େ ନଅଟା ଏଗୁଡ଼ା ନଅଟା ତ ପାଞ୍ଚ ହେଇଗଲାନି, ଗାଡ଼ି ପଳେଇ ଆସିବା, ଗାଡ଼ି ନେଇ ନେଇ ଆସିବା, ଚାଲନ୍ତୁ ଖାଇବା। ଖାଇବା ପାଇଁ ମ୍ୟାଡ଼ାମ୍ ତରକାରୀ କେମିତି ଲାଗୁଛି? ମୁଁ ଖାଇଛି ଯେ, ତମେ ଖାଉନା ଜାଣିପାରିବନି। ଆଳୁ କିନ୍ତୁ ଛୋଟ ହେଇଗଲା ନାଇଁ, ଭଲ ହେଇଛି। ଟମାଟୋ ଦୁଇଟା ପକେଇଦେଲି, ଭଲ ଲାଗୁଛି ତାହେଲେ। ଠିକ୍ ଅଛି ଚାଲନ୍ତୁ, ମୁଁ ବି ମାନେ ଅଲରେଡ଼ି ମୁଁ ଖାଇସାରିଲିନି, ମ୍ୟାଡ଼ାମ୍ କତିରୁ ତରକାରୀ ରିଭ୍ୟୁ ନେବି ବୋଲି କେମିତି ଲାଗୁଛି ବୋଲି, ସେଇଥିପାଇଁ ମୁଁ ଖାଇବା ସରିଲାନି, ଦେଖିପାରୁଛି ଟାଇମ୍ କେତେ ହେଲାନି, ମୁଁ ଯାଉଛି ଡ୍ୟୁଟି ବାହାରି ଯିବି ଏବେ ମ୍ୟାଡ଼ାମ୍, ଡାଡ଼ିଙ୍କୁ ଛାଡ଼ିଦେଇକି ପଳେଇବି ଆଉ। ଠିକ୍ ଅଛି ଚାଲନ୍ତୁ।